ନିମାପଡ଼ାଠାରେ କେନ୍ଦ୍ର ସରକାରଙ୍କ କୃଷି ଆଇନ ରଦ୍ଦ ଦାବିରେ ଗତ ନଭେମ୍ବର 26ରୁ ଦିଲ୍ଲୀ ସୀମାରେ ଚାଲି ଆସୁଥିବା ଚାଷୀ ଆନ୍ଦୋଳନକୁ ସଫଳ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ନିମାପଡ଼ାଠାରେ ସିପିଆଇ ତରଫରୁ ମଧ୍ୟାହ୍ନ 12 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ଚକ୍କାଜାମ ଆନ୍ଦୋଳନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକଙ୍କ ଆହ୍ୱାନରେ ନିମାପଡ଼ାରେ ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର, ଦେବେନ୍ଦ୍ର ସାହୁ, ପ୍ରଭାକର ବାଗ, ଶଙ୍କର ପରିଡ଼ା, ଶଶୀ ପାତ୍ର ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ରାସ୍ତା ଜାମ୍ ଆନ୍ଦୋଳନରେ ସାମିଲ ହୋଇଥିଲେ। ମୁଁ ହେଉଛି କୃଷ୍ଣଚନ୍ଦ୍ର ରାଉତ, ଅଖିଳ ଭାରତ କୃଷକ ସଭା ପୁରୀ ଜିଲ୍ଲା ସମ୍ପାଦକ। ଆଜିର 3 ଘଣ୍ଟିଆ ରାସ୍ତା ରୋକ ଦିଲ୍ଲୀ ସୀମାରେ ବସିଥିବା କୃଷକମାନଙ୍କର ଯେଉଁ ଭାରତ ସରକାରଙ୍କର ଦେଶ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଖାଉଟି ବିରୋଧୀ 3ଟି କୃଷି ଆଇନ ଆସିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଆଜିକି ପ୍ରାୟ 2.5 ମାସ ହେବ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନକୁ ସମର୍ଥନ କରି ଆମେ ଏଠି এই ଯେଉଁ 3 ଘଣ୍ଟିଆ ରାସ୍ତା ରୋକକୁ ଆମେ ପାଳନ କରୁଛୁ। ତା ସହିତ ଆମେ ସରକାରଙ୍କ ପାଖେ ଦାବି କରୁଛୁ ତୁରନ୍ତ ଭାରତ ବର୍ଷର ସମସ୍ତ କୃଷିମାନଙ୍କ ଉପରୁ କୃଷି ଋଣ ଛାଡ଼ କରାଯାଉ, ପେଟ୍ରୋଲ ଡିଜେଲ ଦର କମେଇ ଦିଆଯାଉ, ଆଉ ଦ୍ୱିତୀୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧି କମେଇ ଦିଆଯାଉ। 3ଟି ଯାକ ଯେଉଁ ଦେଶ ବିରୋଧୀ, ଗଣତନ୍ତ୍ର ବିରୋଧୀ, ଖାଉଟି ବିରୋଧୀ, ଚାଷୀ ବିରୋଧୀ, କୃଷକ ବିରୋଧୀ ଯେଉଁ 3ଟି କୃଷି ବିଲ୍ ତାକୁ ତୁରନ୍ତ ରଦ୍ଦ କରାଯାଉ, ଏହି ଦାବିରେ ଆମେ ଆଜି ଏଠି ରାସ୍ତା ରୋକ କରୁଛୁ। ଆଗାମୀ ଦିନରେ ଏ ଦାବି ଆଉ ଜୋରଦାର ବଢ଼ିବ, ଏ ଆନ୍ଦୋଳନ ଜୋରଦାର ହେବ। ସାରା ଭାରତ ବର୍ଷର ଗାଁ ଗହଳିରେ ଏ ଆନ୍ଦୋଳନ ଆଗାମୀ ଦିନରେ ଆରମ୍ଭ ହେବ ଯଦି ସରକାର ଏ 3ଟା ଦାବିକୁ ମାନି ନ ନିଅନ୍ତି। देवेंद्र साहू वरिष्ठ कृषक नेता ये जो रास्ता रोक होती ऑल इंडिया किसान संघर्ष समिति आह्वान करा जो कृषक बिल मोदी सरकार 3टी कला आईन आनी तार दाबी प्रत्याहार दाबी दिल्ली रे जो कृषक माने दीर्घ 2.5 मास धरी बसी समर्थन करी आम आंदोलन चल रखीचु। से कृषि बिल सहित नुआ डीजेल पेट्रोल अहेतुक दर वृद्धि, विद्युत दर वृद्धि एवं श्रमिक मानकर 12 घंटिया श्रम एवं खाउटी मानक सुलभ दर में खाद्य सामग्री जोगाई दबा एवं कृषक मानक कृषि ऋण छाड़ करवा एवं कृषक मानक विभिन्न प्रकार सार औषध बिहन सब मागणार जोगाई दबा दाबी नहीं ये आंदोलन चालू रही। विशेष भाव में मोदी सरकार जो 3टी कृषि बिल आनी तार प्रत्याहार करने ये आंदोलन जारी रही। आम आंदोलन को समर्थन करुचु, ये प्रत्याहार पर्यंत ये आंदोलन चालू रही।